ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବିଷୟ କାର୍ବନ ଓ ଏହାର ଯୌଗିକ। ବହୁତ ସହଜରେ ପିଲାମାନେ ବୁଝିବ। ବହୁତ ମୁଁ ପଏଣ୍ଟ ପଏଣ୍ଟ କରି ଆଣି ଲେଖିଦେଇଛି, କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ସହଜରେ ମନେ ରଖିପାରିବେ। ଆସନ୍ତୁ ଯିବା। ପାର୍ଟ 1 କରୁଛି, ପାର୍ଟ 2 ଦରକାର ହେଲେ କମେଣ୍ଟ କରିବେ। କାର୍ବନ ଓ ଏହାର ଯୌଗିକ। ପ୍ରଥମେ ଯିବା କାର୍ବନ। କାର୍ବନ ଆମକୁ ଦୁଇଟି ଅବସ୍ଥାରେ ମିଳେ, ଗୋଟେ ହେଲା ମୁକ୍ତ ଅବସ୍ଥା ଆଉ ଗୋଟେ ହେଲା ଯୌଗିକ ଅବସ୍ଥା। ମୁକ୍ତ ଅବସ୍ଥାରେ ହୀରା, ଗ୍ରାଫାଇଟ୍, ଫୁଲେରିନ୍, କୋଇଲା ଓ ଯୌଗିକ ଅବସ୍ଥାରେ ମିଳେ କଠିନ। ଯୌଗିକ ଅବସ୍ଥା ତିନି ପ୍ରକାର, ଗୋଟେ ହେଲା କଠିନ, ତରଳ ଆଉ ଗୋଟେ ହେଲା ଗ୍ୟାସୀୟ। କଠିନରେ କ'ଣ କ'ଣ ଅଛି, ତରଳରେ କ'ଣ କ'ଣ ଅଛି, ଗ୍ୟାସୀୟରେ କ'ଣ ଅଛି ଦେଖିନିଅ। ଏବେ ଆମେ ଯିବା ଆମର ପୃଥିବୀର ଭୂତ୍ୱକରେ 0.02% କାର୍ବନ ଅଛି ଓ ବାୟୁମଣ୍ଡଳରେ 0.03% କାର୍ବନ ଡାଇଅକ୍ସାଇଡ଼ ଅଛି। ଏପଟେ କାର୍ବନ ସ୍ଥିତି, କାର୍ବନ ସଂକେତ ସି, ପରମାଣୁ କ୍ରମାଙ୍କ 6, ଇଲେକ୍ଟ୍ରନ୍ ସଂରଚନା ହେଉଛି 2 4, 2 ହେଉଛି କେ, 4 ହେଉଛି ଏଲ୍। କାର୍ବନ ହେଉଛି ପି ବ୍ଲକ୍, କାର୍ବନ ଗ୍ରୁପ୍ ହେଉଛି 14, କାର୍ବନ ପର୍ଯ୍ୟାୟ ହେଉଛି 2, ପାରମାଣୁିକ ବସ୍ତୁତ୍ୱ ବା ଏ ଇକ୍ୱାଲ୍ ଟୁ 12 you. Carbon ହେଉଛି ଚତୁଃସଂଯୋଜୀ। ବୁଝିପାରୁଛ ପିଲାମାନେ? ବହୁତ ସିମ୍ପଲ୍ ନୋଟ୍ କରିଦେଇଛି, ଆରାମସେ ଦେଖ, କୌଣସି ବହି ପଢ଼ିବା ଦରକାର ନାହିଁ। ଏବେ ଆମେ ପଢ଼ିବା କାର୍ବନର ବନ୍ଧର ଗଠନ। କାର୍ବନ ହେଉଛି କାର୍ବନ ବନ୍ଧର ଗଠନ, ଏହା ଏକ ସହ ସଂଯୋଜକ ବନ୍ଧ। ବୁଝିପାରିଲ ପିଲାମାନେ? କାର୍ବନ ଯୌଗିକ, ଏହାର ଗଳନାଙ୍କ ସ୍ଫୁଟନାଙ୍କ ବର୍ତ୍ତମାନ ଦେଖିବା। CH3 COH acetic acid, ଗଳନାଙ୍କ 290 kelvin, ସ୍ଫୁଟନାଙ୍କ 391 kelvin. CHCl3 chloroform, ଗଳନାଙ୍କ 209 kelvin ଓ ସ୍ଫୁଟନାଙ୍କ 334 କେଲଭିନ୍। C2H5OH ethanol, ଗଳନାଙ୍କ 156 kelvin 3 ଆଉ ସ୍ଫୁଟନାଙ୍କ 351 କେଲଭିନ୍। C2H6 ethane, ଗଳନାଙ୍କ 101 kelvin ଓ ସ୍ଫୁଟନାଙ୍କ 184 କେଲଭିନ୍। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବହୁତ ସୁଜାରେ ପଏଣ୍ଟ କରି ଆଣିଛି ଆପଣଙ୍କୁ, କିଛି ବହି ପଢ଼ିବା ଦରକାର ନାହିଁ। ମିଥେନ୍ CH4, ଗଳନାଙ୍କ ହେଉଛି 90 କେଲଭିନ୍, ସ୍ଫୁଟନାଙ୍କ ହେଉଛି 101 କେଲଭିନ୍। ସରି ପିଲାମାନେ, ସ୍ଫୁଟନାଙ୍କ ହେଉଛି 111 କେଲଭିନ୍। ତୁମେ ଯଦି ଚାହିଁବ ୟାକୁ ବି ନୋଟ୍ କରିଦେଇ ପାରିବ, କୌଣସି ବହି ପଢ଼ିବା ଦରକାର ନାହିଁ। କାର୍ବନର ଅକ୍ଟେଟ୍, କାର୍ବନ ଅକ୍ଟେଟ୍ କ'ଣ ନା କାର୍ବନ 4 ଇଲେକ୍ଟ୍ରନ୍ ଗ୍ରହଣ କରି ଓ 4 ଇଲେକ୍ଟ୍ରନ୍ ଆୟନରେ ପରିଣତ ହୋଇପାରିବ ନାହିଁ। ଏବେ ଜାଣିବା ଡ୍ୟୁପ୍ଲେଟ୍। କାର୍ବନ 4 ଇଲେକ୍ଟ୍ରନ୍ ଦାନ କରି, 4ଟା ଇଲେକ୍ଟ୍ରନ୍ ଦାନ କରି C4 plus କାଟାୟନରେ ପରିଣତ ହୋଇପାରିବ ନାହିଁ। ଆୟନିକ ବନ୍ଧ, ଏବେ ଦେଖ ଆୟନିକ ବନ୍ଧ, ଧାତୁ ଓ ଅଧାତୁ। ଧାତୁ ହେଲା Na sodium ର 281 ହେଉଛି ତାର କ'ଣ ଆମ ଯେଉଁ KCl କହୁଛି ଆମର। ଅଧାତୁରେ ସେମିତି ହେଉଛି Cl chlorine, 17 ହେଲା ପରମାଣୁ କ୍ରମାଙ୍କ 287। 2 ସୋଡ଼ିୟମରୁ 2 8 ରହିଯିବ, ଗୋଟେ 1 ଯେଉଁ ଲାଷ୍ଟ 1 ଅଛି ସିଏ ତାକୁ ଦେଇଦେବ, Clକୁ ଦେଇଦେବ, ତାର 7ଟାରୁ 8ଟା ହେଇଯିବ। ସୋଡ଼ିୟମ ହେଲା 2 8 1 ଥିଲା, ଆଇଲା ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା Clକୁ, 7 ଥିଲା ତାର ହେଇଗଲା 8ଟା। 2 8 ଓହ୍ଲେଇଲା ତଳକୁ ଗୋଟେ ଗଲା ହାରି, 2 8 7 ଥିଲା 2 8 8 ହେଲା, ଯାହାଫଳରେ ସୋଡ଼ିୟମ ଯେହେତୁ ଦେଲା ଆକୁ Na plus Cl minus, ତାଙ୍କ ଭିତରେ ଯେଉଁ ବନ୍ଧଟା ସୃଷ୍ଟି ହେଲା ବଣ୍ଡ, ଆୟନିକ ବନ୍ଧ।